ଭଦ୍ରକ ରେଳ ଷ୍ଟେସନରେ ଚାଲିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏବଂ ସମସ୍ୟାର ଅନୁଧ୍ୟାନ କଲେ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ବିଧାୟକ ସଞ୍ଜୀବ ମଲ୍ଲିକ। ସ୍ଥାନୀୟ ଲୋକ ଏବଂ ଯାତ୍ରୀଙ୍କଠାରୁ ବିଭିନ୍ନ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଉଭୟ ସାଂସଦ ଏବଂ ବିଧାୟକ ରେଳ ଡିଭିଜନ କମର୍ସିଆଲ ମ୍ୟାନେଜର ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ ନୂଆରେ ତିଆରି ଏକ ନମ୍ବର ପ୍ଲାଟଫର୍ମରେ ରେଳ ଚଳାଚଳ, ମୁଖ୍ୟ ଫାଟକରେ ଗେଟ୍ ଆଧୁନିକୀକରଣ, ଯାତ୍ରୀଙ୍କ ସୁରକ୍ଷା ଏବଂ ନିର୍ମାଣାଧୀନ ରେଳ ଓଭରବ୍ରିଜ୍ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ସ୍ଥାନୀୟ ଲୋକେ ବନ୍ଦ ହୋଇଯାଇଥିବା ପାର୍ସଲ ବୁକିଂ ବ୍ୟବସ୍ଥାକୁ ଚାଲୁ କରିବା ଏବଂ ଏକ୍ସପ୍ରେସ୍ ଟ୍ରେନ୍ 2 ମିନିଟ୍ ବଦଳରେ 5 ମିନିଟ୍ ରହଣି ପାଇଁ ସାଂସଦ ଏବଂ ବିଧାୟକଙ୍କ ନିକଟରେ ଦାବି କରିଥିଲେ। ଷ୍ଟେସନ ପରିସର ଅପରିଷ୍କାର ଥିବାରୁ ରେଳ କର୍ମଚାରୀଙ୍କ ଉପରେ ବର୍ଷିଥିଲେ ସାଂସଦ ଏବଂ ବିଧାୟକ। ଷ୍ଟେସନରେ ମୁଁ ଆସିଥିଲି ଯେଉଁ ଡେଭଲପମେଣ୍ଟ କାମ ଉପରେ ଯେଉଁ ଫିଲ୍ଡ ଭିଜିଟ୍ କଲି, ଡେଭଲପମେଣ୍ଟ କାମ ଉପରେ ଯେଉଁ ଆଲୋଚନା କରାଗଲା, ଆଗାମୀ ଦିନରେ ତା କିପରି ବ୍ୟୁଟିଫିକେସନ ହେବ ଷ୍ଟେସନର, ଆଉ ମଧ୍ୟ ଗୋଟେ ନିହାତି ATM ନାହିଁ, ସେଠି ଶୌଚାଳୟ ନାହିଁ, ସେ ବିଷୟରେ ଆଲୋଚନା କଲି। ଆମର ଯେ ଖୋର୍ଦ୍ଧାର ତାଙ୍କର ଅଧିକାରୀ ଅଛନ୍ତି, ତାଙ୍କର ଯେଉଁ ଅଫିସର ଅଛନ୍ତି, ତା ସହିତ ଆଲୋଚନା କଲି। ଯେଉଁ ଆସନ୍ତା ଆମର ଯେଉଁ ୱିଣ୍ଟର ସେସନ ଚାଲିବ ସଂସଦର, ମୁଁ ସେଠି ମୁଁ ଉପସ୍ଥାପନ କରିବି ଏବଂ ରେଲୱେ ମିନିଷ୍ଟରଙ୍କୁ ଡାକି ଏ ବିଷୟରେ ଆଲୋଚନା କରିବି। ଆଗାମୀ ଦିନରେ ଆମ ରେଲୱେ ଷ୍ଟେସନର ଯାହା ବି ସମସ୍ୟା ରହିଛି ତାହାର ଆଗାମୀ ଦିନରେ ନିହାତି ସମାଧାନ ହୋଇପାରିବ। ଏଠିକାର ବ୍ୟୁଟିଫିକେସନ ହେବ, ଯେଉଁ ଶୌଚାଳୟ ନାହିଁ ଏବଂ ATM ଯେଉଁ ମୌଳିକ ସମସ୍ୟାଟା ଅଛି ତାହା କେମିତି ଯଥାଶୀଘ୍ର ହେବ, ଏବଂ ଯେଉଁ ଆରବି ଯେଉଁ ରେଲୱେ ଓଭରବ୍ରିଜ୍ଟା ତାକୁ ମଧ୍ୟ ପରିଦର୍ଶନ ଆମେ ଆସିଥିଲୁ, ଯାହା 80 କୋଟି ଟଙ୍କା ପାଖାପାଖି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପାର୍ଟଟା ସେ ଟେଣ୍ଡରକୁ ଯାଇଛି, ଏବଂ ଆରବି ମଧ୍ୟ କାମ ଆରମ୍ଭ ହୋଇଯାଇଛି। ରେଲୱେ ସାଇଡ଼ ପାର୍ଟଟା ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାର୍ଟଟା ଯଥାଶୀଘ୍ର କାମ ହେବ, ଯେହେତୁ ଟେଣ୍ଡର ହୋଇଯାଇଛି।